ଚଳଚ୍ଚିତ୍ର ଜଗତର ମହାନ ଗାୟକ ମହମ୍ମଦ ରଫିଙ୍କ ଅନେଶ୍ୱତତମ ଜୟନ୍ତୀରେ ତାଙ୍କ ସ୍ମୃତିରେ ବନ୍ଧମୁଣ୍ଡା ସେକ୍ଟର ସି ମଧୁମଣ୍ଡପ ପଡ଼ିଆରେ ମୁରଲି ମ୍ୟୁଜିକାଲ ଆକ୍ଟ ତରଫରୁ ଏକ୍ ସାମ୍ ରଫି ସାହାବକେ ନାମ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏହି ଗୀତ ସଙ୍ଗୀତ ସନ୍ଧ୍ୟାରେ ସ୍ଥାନୀୟ ଏବଂ ବାହାରରୁ ଆସିଥିବା କଳାକାର ମହମ୍ମଦ ରଫିଙ୍କ ଦ୍ୱାରା ଗାନ କରାଯାଇଥିବା ଗୀତ ନିଜ ସ୍ୱର ଏବଂ ଅବିକଳ ଶୈଳୀରେ ଉପସ୍ଥାପନ କରି ରଫିଙ୍କୁ ମନେ ପକାଇଥିଲେ। ମୁରଲି ମ୍ୟୁଜିକାଲ ଇଭେଣ୍ଟସ୍ ଦ୍ୱାରା ଆୟୋଜିତ ଏକ୍ ସାମ୍ ରଫି ସାହେବକେ ନାମରେ କଳାକାରମାନେ ରଫି ସାହେବଙ୍କ ଲୋକପ୍ରିୟ ଗୀତ ଉପସ୍ଥାପନ କରି ଦର୍ଶକ ଓ ଶ୍ରୋତାଙ୍କୁ ନାଚିବା ଝୁମିବା ପାଇଁ ବାଧ୍ୟ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓମପ୍ରକାଶ ବାପୁଡ଼ିଆ ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ୱେଲସନ୍ ଏବଂ ଫିଟନେସ୍ ପ୍ରଶିକ୍ଷକ ଡି ଆପାରାଓ, ସୁନୀଲ କାୟଲ, ଅନିଲ କୁମାର ଅଗ୍ରୱାଲ, କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ପୁରନମଲ ଅଗ୍ରୱାଲ, ଛଗନଲାଲ ଜୈନ, କାର୍ତ୍ତିକ ରାଉତ, ରାଜେଶ କୁମାର ରାଜୁକା, ମାଣିକ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଗୀତ ସଙ୍ଗୀତ ଉପସ୍ଥାପନ କରିଥିବା ବିଶିଷ୍ଟ କଳାକାରମାନଙ୍କ ମଧ୍ୟରେ ଅନିଲ ବାଓରା, ପାଶୁପତି ନାଥ ଗୋସାଇଁ ମୁରଲି, ଅଜୟ କୁମାର ଗୋସାଇଁ, ଗଣେଶ ଯୋଶୀ, ମହମ୍ମଦ ଆଫରୋଜ, ସୌରଭ ଗୋସାଇଁ, କୁନାଲ ସେନାପତି, ଆଶା ବାଲାନ, ରୁବି, ଜୁନୁ ନାୟକ, ବାସବ ଦତ୍ତା ପ୍ରମୁଖ ରଫି ସାହେବଙ୍କ ଜୟନ୍ତୀରେ ତାଙ୍କୁ ମନେ ପକାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଗଣେଶ ଯୋଶୀ ରଫିଙ୍କ ଗୀତ ମାଧୁବନ ମେ ରାଧିକା ନାଚରେ ଗାଇଥିଲେ। ଏହାର ଗୀତିକାର ଆଜା ତୁଜକୋ ପୁକାରେ ମେରେ ଗୀତ ଗାଇବାରେ ବହୁ ତାଳି ବାଜିଥିଲା। ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କଲା ଭଳି ସମସ୍ତ ଗୀତ ଉପସ୍ଥାପିତ କରାଯାଇଥିଲା, ଯେଉଁଥିରେ ନଫରତ କି ଦୁନିଆକୁ ଛୋଡ଼କେ, ତୁମ୍ହାରି ନଜର କି ଖଫା ହୋଗେ, ଆଜକାଲ ତେରେ ମେରେ ପ୍ୟାର୍କେ, ବାର ବାର ଦେଖୋ ଜେସି ଗୀତଗୁଡ଼ିକ ମଧ୍ୟରେ ବହୁତ ପସନ୍ଦ କରାଯାଇଥିଲା ଏବଂ ଅତିଥିମାନେ ଉପସ୍ଥିତ ରହି ଆୟୋଜକଙ୍କୁ ବହୁତ ପ୍ରଶଂସା କରିଥିଲେ।